ବୋଲେ 8 ଫୁଟ ନାଇଁ 8 ଫୁଟ ତା ଦେହରେ ଟିକେ ଭିଡିଓ ନ କଲେ ପାଇଁ ଲୋକ ଜାଣିବ କେମିତି ଦେଖିବା ଜିନିଷଟା ପଇସା ଖର୍ଚ୍ଚ କରି ଦେଖୁଛି, ଏଇଟା ମାଗଣା ଦେଖୁଛି। ହଁ ନା କଣ ସେମାନେ ପଇସା ଦେଇ ଦେଖୁଛି, ଆମେ ମାଗଣାରେ ଯଦି ଦେଖୁଛୁ ଆସିକି ଦେଖ ଗୋଟେ ମୁଣ୍ଡରୁ କ୍ଲିୟର କରୁନୁ। ଖୋଲ ଆରେ ତୁ ଖୋଲ ସେ ହାତଟା, ଯଦି ନହେଲା ନାଇଁ ପଳେଇବ ପଳେଇବ ଦୌଡ଼ଟା ଖୋଲା ଆଣିଥିବ ନା। ହାତ ଖୋଲ ଆଗେ ଖୋଲୁ ନା, ବାସ୍ ତା ଖୋଲ, ବାସ୍ ମୁହଁ ଖୋଲ, ହଁ ବିରାଟ ପୋଖରୀ ପାଇଗଲି ତୋର ଟେନସନ ଖେଳୁଛ।